ମନେ ରଖନ୍ତୁ, ସବୁବେଳେ ଗର୍ବ ଆପଣମାନେ କେବେ ମଧ୍ୟ କରନ୍ତୁ ନାହିଁ। କାହିଁକି, ଯଦି ଆପଣମାନଙ୍କ ଠାରେ ଗର୍ବ ଆସିଗଲା, ତେବେ ଆପଣମାନେ ଜାଣନ୍ତୁ, ଆପଣମାନଙ୍କର ଯେଉଁ ଫଳ ଜୀବନ ସାରା ପରମେଶ୍ୱରଙ୍କ ବାକ୍ୟକୁ ନେଇ ଆପଣମାନେ ଜୀବନ ସାରା ସୁଧାରିଥିବେ, ନିଜକୁ ସମର୍ପଣ କରି ଚାଲୁଥିବେ, ଯଦି ଗର୍ବ ଆପଣମାନଙ୍କ ଜୀବନରେ ପଶିଗଲା, ଯେତିକି ଆପଣମାନଙ୍କ ଜୀବନରେ ଫଳ ଉତ୍ପନ୍ନ ହେଇଥିବ, ତା ଧୀରେ ଧୀରେ ନଷ୍ଟ କରିଦେବ। ତା ଧୀରେ ଧୀରେ ଉଇ ଲାଗିଯିବ, ପୋକ ଗୁଡ଼ାକ ଖାଇଦେବ ଆଉ ସେ ଫଳ ଆଉ ରହିବ ନାହିଁ। କାହିଁକି ନା ଆପଣମାନଙ୍କର ଚକ୍ଷୁକୁ ସେହି ଗର୍ବ ଅନ୍ଧ କରିଦେବ ଆଉ ଆପଣମାନେ ଚାହିଁଲେ ମଧ୍ୟ ଆଉ କିଛି ଦେଖିପାରିବେ ନାହିଁ, ବୁଝିପାରିବେ ନାହିଁ। ଆପଣମାନଙ୍କର ଫଳ ଧୀରେ ଧୀରେ ନଷ୍ଟ ହେଇଯିବ। ତେଣୁକରି ଜାଗ୍ରତ, ସାବଧାନ। କାହିଁକି ଆମ ଜୀଅନ୍ତା ଉଦାହରଣ ଦେଖୁଛୁ ଯେ ଲୁସିଫର ସ୍ୱର୍ଗରେ ଥିଲେ, କିନ୍ତୁ ତାଙ୍କ ପାଖରେ ଫଳ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ଗର୍ବ ତାଙ୍କ ଭିତରକୁ ଆସିଲା, ସେଇ ସମୟଠାରୁ ତାଙ୍କ ଭିତରେ ଥିବା ଫଳକୁ ଗର୍ବ ନଷ୍ଟ କରିଦେଲା, ଧୀରେ ଧୀରେ ନଷ୍ଟ କରିଦେଲା। ତାମାନେ ଗର୍ବ ଏ ପ୍ରକାର ଏକ ବିଷୟ ଯେ ବହୁତ ଭୟଙ୍କର। ତେଣୁକରି ପରମେଶ୍ୱର କୁହନ୍ତି, ଆମ୍ଭେ ଗର୍ବିକୁ ଦୂରରୁ ଚିହ୍ନୁଛୁ। ସେଥିପାଇଁ ଗର୍ବ ପରମେଶ୍ୱରଙ୍କୁ ପସନ୍ଦ ନାହିଁ, ପସନ୍ଦ କରନ୍ତିନି ସେ। କାହିଁକି ନା ଗର୍ବରେ ସବୁ ବିଷୟ ଫଳକୁ ନଷ୍ଟ କରିଦେବ। ଆପଣମାନଙ୍କ ଠାରେ ଯେତିକି ବିଷୟ ଥିବ, ତା ନଷ୍ଟ କରିଦେବ। ଗର୍ବର ସେତିକି ଶକ୍ତି ଅଛି। ତେଣୁ ଜାଗ୍ରତ, ସାବଧାନ ହୋଇକି ଆପଣମାନଙ୍କର ଜୀବନରେ ରୁହନ୍ତୁ।